ସମସ୍ତଙ୍କର ଖାଅ ପିଅ କିନ୍ତୁ ନୌକାରେ ଭୋଟ ଦିଅ। ଭିନ୍ନ ଢଙ୍ଗରେ ପ୍ରଚାର ପ୍ରସାର କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ସେ ଯେଉଁଠି ଛିଡ଼ା ହେଉଛନ୍ତି କୁହାଯାଉଛି ସେଉଠୁ ହିଁ ରାଲି ଆରମ୍ଭ ହେଉଛି। ଗୋଟିଏ ପଟେ ରାଜନୈତିକ ଦଳ ବଡ଼ ବଡ଼ ସମାବେଶ ବାଇକ୍ ରାଲି କରି ହାୱା ଜମେଇ ନିଜ ସପକ୍ଷରେ ଜନମତ ଅଛି ବୋଲି ନିଜେ ପ୍ରଦର୍ଶନ କରୁଥିବା ବେଳେ କିନ୍ତୁ ରାଜଦାସ କିନ୍ତୁ ନିଆରା ଢଙ୍ଗରେ ପ୍ରଚାର ପ୍ରସାର କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ମାର୍କେଟରେ ଦୋକାନରୁ ଦୋକାନ ଯାଉଛନ୍ତି। ଇଏ ହେଉଛି ତା'ର ସିଧାସଳଖ ଚିତ୍ର ଏବଂ ରାଜଦାସ ନିଜେ କହୁଛନ୍ତି ଯେ ଲୋକଙ୍କ ସମର୍ଥନ ମୋ ସହିତ ଆପେ ଆପେ ଯୋଡ଼ି ହେଉଛି। ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ନେବା ରାଜୁ ଭାଇ, ଇଏ ଆଉ ଶୋଭାଯାତ୍ରା ନାହିଁ, ବାଇକ୍ ରାଲି ନାହିଁ, ଇଏ ନିଆରା ଢଙ୍ଗରେ ପଦଯାତ୍ରା। ଲୋକ କହୁଛନ୍ତି ରାଜଦାସ ଯେଉଁଠି ରାଲି ସେଉଠୁ ଆରମ୍ଭ ହେଉଛି। ପ୍ରକୃତରେ ନିର୍ବାଚନ ସମୟ ପାଖେଇ ଆସିଲାଣି, ଟଙ୍କା ଉଡ଼ୁଛି, SSG ଗ୍ରୁପ୍ ଟଙ୍କା ବାଣ୍ଟୁଛି, ଆପଣ ବିଷୟ ଦଳରେ ଥିଲେ ଏବେ ନାହାନ୍ତି ସତ, ମାହୋଲ ଭିତରେ କେମିତି ଆଗେଇବେ, କେମିତି ସକ୍ଷମ ହେବେ? ମୁଁ ପ୍ରଥମରୁ କହିଛି ଆପଣଙ୍କୁ ଯେ ବୁଜୁରୁଙ୍କ ଦୁଆ, ଗୁରୁଜନଙ୍କର ଆଶୀର୍ବାଦ ଏବଂ ବାପା ମାଆଙ୍କର ଆଶୀର୍ବାଦ, ଭାଇ ଭଉଣୀମାନଙ୍କ ସହଯୋଗ, ଯେ ସେଥିପାଇଁ ସେ ଜିନିଷ କେହି ନିଆରା, ତାକୁ ଟଙ୍କାରେ କେହି କିଣିପାରିବେନି, ଯେ ସେଥିପାଇଁ ସବୁବେଳେ ଯେ ଆଶୀର୍ବାଦ ଆପେ ଆପେ ଆସେ। ଆପଣ ଯେତେ ପଇସା ଅଜାଡ଼ି ଦେଲେ ମଧ୍ୟ ସେ କେବେ ଅନ୍ତରରୁ ଆଶୀର୍ବାଦଟା ଆସେ, ଅନ୍ତରରୁ ଆସିବ ନାହିଁ। ପଇସା ଯେତେ ଆପଣ ଦିଅନ୍ତୁ, ଲୋକ ଏଇଠି ବର୍ତ୍ତମାନ ସ୍ତବ୍ଧ ଅଛନ୍ତି, କାହିଁକି ସ୍ତବ୍ଧ ହେଲେ? ଯେ ତ ଟଙ୍କା ଉଡ଼ୁଛି, ଯେ ଟଙ୍କା ଯଦି ଉଡ଼ୁଛି ତାହେଲେ ପୁଣି ସ୍ତବ୍ଧ କାହିଁକି? ରାଜଦାସ ଏ କଥା କହୁଛନ୍ତି ତ, ଟଙ୍କା ନିଅ କିନ୍ତୁ ଭୋଟ ରାଜଦାସକୁ ଦିଅ। ନିଶ୍ଚୟ ନିଶ୍ଚୟ ସମସ୍ତଙ୍କର ଖାଅ ପିଅ କିନ୍ତୁ ନୌକାରେ ଭୋଟ ଦିଅ। ବଡ଼ କଥା ହେଉଛି ଯେ କୁହାଯାଉଛି ରାଜୁଦାସ ଯେଉଁ ସାହସ ଜୁଟେଇଛନ୍ତି, ରାଜୁଦାସକୁ ଯେଉଁ ଧୋକା ହେଇଛି, ଏବେ ରାଜୁଦାସ ହେଉଛନ୍ତି ରିଏଲ୍ ହିରୋ। ଏ 6 ତାରିଖ ଦିନ ଏ ରିଏଲ୍ ହିରୋର କିଛି କରାମତି ଆସିବ ନା? ଯେମିତି ଶାସକ ଦଳ କହୁଛି ଯେ BJD ମାନେ ନା, ଯିଏ BJDରେ ନାହିଁ ତାକୁ ନା, ଇଏ କଥା ଶାସକ ଦଳ ପ୍ରମାଣିତ କରିଦେବ ଯେ ମାର ମମତା ପାଖରେ, ବୁଜୁରୁଙ୍କ ଦୁଆ ପାଖରେ ଯେ ସବୁ ତୁଚ୍ଛ ହେବ। ମୋର ପ୍ରତ୍ୟେକଟି ମା ଭଉଣୀ ଗୁରୁଜନ ବୁଜୁର୍ଗ ସମସ୍ତେ ହେଲେ ମୋ ପାଇଁ ଜଣେ ଜଣେ ହିରୋ। ମୋ ହିରୋମାନେ ମୋତେ ଛିଡ଼ା କରିଛନ୍ତି, ଲୋକଙ୍କ ଶକ୍ତିରେ, ଲୋକଙ୍କ ଟିକେଟରେ ମୁଁ ଛିଡ଼ା ହେଇଛି, ଲୋକଙ୍କ ମମତା, ଲୋକଙ୍କ ଆଶୀର୍ବାଦରେ ହିଁ ମୋତେ ଏ ପ୍ରାର୍ଥିତ୍ୱ ଦେଇଛି। ସେଥିପାଇଁ ମାଟି ମାଆର ସମ୍ମାନ ରକ୍ଷା କରିବା ପାଇଁ, ଧାମନଗର ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ଲଢ଼େଇ କରୁଛି ମୋ ମାଟି ମାଆର, ମାଟି ମାଆର ସମ୍ମାନ ପାଇଁ, ଯେ ସେଥିପାଇଁ ଯେ ମାଆର ମମତା ନିଶ୍ଚୟ ଅଛି, ଏ ମାଟି ମାଆର ସମ୍ମାନ ନିଶ୍ଚୟ ରହିବ। କୁହାଯାଉଛି ଯେ ରାଜୁଦାସଙ୍କ ଭଳି ବ୍ୟକ୍ତିତ୍ୱ ନିଆରା ଏବଂ ସେ ନିଆରା ବ୍ୟକ୍ତିତ୍ୱଙ୍କୁ ଟିକେଟ୍ ମିଳିଲାନି, ରାଜଦାସଙ୍କ ସହିତ ଗର୍ଦାରି ହେଲା, ଏକଥା ସାଧାରଣ ଲୋକେ ହୃଦୟଙ୍ଗମ କରୁଛନ୍ତି ନା ନାହିଁ, ବୁଝୁଛନ୍ତି ନା ନାହିଁ? ନିଶ୍ଚୟ ବୁଝୁଛନ୍ତି, ବୁଝିବାକୁ ଆପେ ଆପେ ବୁଝୁଛନ୍ତି। ବହୁତ ଲୋକଙ୍କ ସ୍ୱତଃପୁତ ଭାବରେ ଆଖିରୁ ଲୁହ ଆସୁଛି, ଯେ ନିଜେ ଆସି ସେ କହୁଛନ୍ତି ଯେ ଆପଣମାନେ ବନ୍ୟାରେ ଥିଲେ, କରୋନାରେ ଥିଲେ, ଆପଣ ଲୋକଙ୍କ ସୁଖ ଦୁଃଖର ସାଥୀ ଥିଲେ, ଯେ ଲୋକଙ୍କ ପାଇଁ କେତେବେଳେ ମୃତ କିଏ ହେଇଛନ୍ତି, ଇନ୍ତେକାଲ କାହାର ହେଇଛି, ସେ କଥାରେ ଲୋକ ନିଜେ ଆସି କହୁଛନ୍ତି ଭାଇ ଆପଣ ଆସିଥିଲେ ଆମ ଘରକୁ, କିଏ ଭାଇ ହିସାବରେ କହୁଛି, କିଏ ପୁଅ ହିସାବରେ କହୁଛି, ଯେ ସମସ୍ତେ କହୁଛନ୍ତି ଯେ ନା ଲୋକଙ୍କ ସୁଖ ଦୁଃଖର ସାଥୀ ଥିଲେ ରାଜୁଦାସ। ଯେଉଁ ଶେଷ ପ୍ରଶ୍ନ, ରାଜୁଦାସଙ୍କ ଦମ୍ଭକ୍ତି ଆଗରେ ଏ କଳ ବଳ କୌଶଳ ସବୁ କାମ କରିବ ନା ଫେଲ୍ ମାରିବ? ନିଶ୍ଚୟ ଫେଲ୍ ମାରିବ ବୋଲି ମୋର ବିଶ୍ୱାସ, 100% ନୌକା ଚିହ୍ନର ବିଜୟ ହେବ, ଏଟା ଧାମନଗର ମାଟି ମାର ସ୍ୱାଭିମାନ। ଆମ ସହିତ ରାଜୁଦାସ ସିଧାସଳଖ ଆଲୋଚନା କରୁଥିଲେ। ସତରେ ରାଜୁଦାସଙ୍କ ବ୍ୟକ୍ତିତ୍ୱ ନିଆରା, ଆପଣ ଦେଖୁଛନ୍ତି ଯେ ନା ଟଙ୍କା ଅଛି, ନା ବାଇକ୍ ରାଲି ଅଛି, ନା ବଡ଼ ଶୋଭାଯାତ୍ରା ଅଛି, ନା ରାଜୁଦାସଙ୍କ ପାଇଁ ପ୍ରଚାର ପ୍ରସାର କରିବା ପାଇଁ କିଏ ଷ୍ଟାର ପ୍ରଚାରକ ଆସୁଛନ୍ତି, କିନ୍ତୁ ରାଜୁଦାସ ଯେଉଁଠି ରାଲି ସେଇଠି ବୋଲି ଲୋକେ କହୁଛନ୍ତି, ଅର୍ଥାତ୍ ରାଜୁଦାସ ଯେଉଁଠିକୁ ଯାଉଛନ୍ତି ଲୋକେ ଆପେ ଆପେ ଯୋଡ଼ି ଯାଉଛନ୍ତି। ତେବେ ଗୋଟିଏ ପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବିଜୁ ଜନତା ଦଳକୁ ଚେକ୍ ଦେବେ ବୋଲି କୁହାଯାଉଥିବା ଚର୍ଚ୍ଚା ହେଉଥିବା ବେଳେ ଆଗକୁ କ'ଣ ହେବ, 6 ତାରିଖ ରେଜଲ୍ଟରେ କ'ଣ ଜଣାପଡ଼ିବ, ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ୍ ହେମନ୍ତ ସେଟ୍ଟିଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।